पंचदश विधानसभा शेष होईछि आजि थिला यार शेष दिन एवं शेष दिन रे शेष बेळकु जेभळे बे दृश्य देखिबा को मिलिला दलमत निर्विशेष रे समस्त एकाठी हेले एवं गृह रे जेभळे समानकर वितर्क थिला शासक विरोधी जेभळे बे मुहामुही परिस्थिति का आसुथिले किंतु आजि शेष मुहूर्त रे सेभळे किछि कथा देखिबा को मिलिला नाही समस्त एक कथा कहिछंती जदि पुणि थरे आमे विजय लाभ करिवु ताले 16 विधानसभा रे देखा हेबो या कुने कि आजि 9 पीएम प्राइम टाइम रे वितर्क पुणि देखा हेबो ए संपर्क आज 9 पीएम प्राइम टाइम रे वितर्क करबा पय मो सहित स्टूडियो रे वर्तमान उपस्थित रहिछंती श्रीजुक्त रवि नायक भारतीय जनता पार्टी रो विधायक एवं कैप्टन दिव्यशंकर मिश्र रहिछंती बीजेडी रो विधायक एवं श्रीजुक्त भुजबल माझी कांग्रेस रो विधायक रहिछंती समस्तंकु स्वागत करूछि एवं बोधे मोर पंच आज बोधे आपण मानक सहित विधायक हिसाब रे शेष डिबेट एवं 16 विधानसभा रे आपण माने तीन जन विजय लाभ करके आसला परे पुनि थरे डिबेट रे बसिबे आपणक सहित किंतु प्रथम टी प्रतिक्रिया देवाई चाहूँ तापर आम आलोचना को आसवा सरगरम आलोचना को सुस्त नायक पंचदश विधानसभा सरला ये पांच वर्ष किभली थी आपण देख पांच वर्ष आम बहुत लोकों पर राज्यर पर जो दायित्व देखते निर्वाचित कर पठाई आम आम दायित्व तोलबारे अवहेला प्रदर्शन करनाहूँ निश्चित भाव गठनमूलक आलोचना हो जो गठनमूलक आलोचना भितर आम अपोजिशन थी अपोजिशन हिसाब से आम जो भूमिका निर्वाह करने कथा भूमिका निर्वाह करने भितर सब विषय को आम रखीचु आ सब विषय जो रखिलु से कि निर्यास जोटा मिली से निर्यास विषय तो निश्चित भाव आलोचना हम किंतु सरकार आभिमुख्य जहाँ अच्छी माने दीर्घ समय शासन कला भितरे जो प्रकार लोकों पर एवं विधानसभा गृहर पवित्रता पर जो व्यवस्था रहा कथा से व्यवस्था भितरे किछिटा जो प्रकार मनोवृत्ति अच्छे ए प्रकार गणतंत्र पद्धति न होबा कथा ओडिसा वर्षर मुख्यतः राजनीति न होबा कथा ओके माने टिके दुख सेठी रही छे निश्चित ओके कैप्टन मिश्र आपण ऊपर उड़ुले प्लेन उड़ाऊ प्रथम थर पर जन जनप्रतिनिधि हिसाब से निर्वाचित हो आसिले ये पांच वर्ष आपण कि पायलट टू पॉलिटिक्स ट्रांजिशन बहुत कठिन था मुझे सब परीक्षा उत्तीर्ण हो पारे किंतु गणतंत्र लोकतांत्रिक प्रक्रिया रे पास होवाटा बहुत कठिन एत लोक हृदय बसवा एवं एते लोकों समस्या समाधान करवा निजर परिवार रो समस्या समाधान करवाटा केते कष्ट आम समस्ते जानी जो लक्ष लक्ष लोक समस्या तांकर निजी समस्या एवं अंचल रो समस्या सामूहिक समस्या ताकू सहित लड़ाई करवाटा एत सहज नाला मोपाई गोटे अग्निपथ थी बहुत किसी शिखा को मिलला मुझे कृतज्ञता ज्ञापन करुच्ची मोर जनसाधारण मोर जूनागढ़वासी पाखे लोगलामुंडावासी पाखे कि मत गोटे सुजोग देशार सब बड़ पवित्र गृह विधानसभा को मत से पठेले करते बहुत बहुत किसी देखते मत बहुत किसी कर बाकी अच्छी गोटे प्रथम थर में बहुत किसी करहब ना बहुत शिखबार था एथरटा मुझे प्राय प्राय शिखी मु भावी आगामी भविष्य में मत जब सुजोग देवे जनता तालोले निश्चित रूप से आहरी किसी अधिक मुपरि मत कह अभी तो कई इम्तिहान बाकी है हमने नापी है मुठ्ठी भर जमीन अभी आसमान बाकी है बिल्कुल बाबा गोटे कथा शेष कह कि बहुत किसी विरोधी ठू भी तो बहुत शिखा को मिलला शासक दल सीनियर वयोज्येष्ठ मान पाखर बहुत शिखा को मिलला मोर प्रिय नेता पवित्र गृहर नेता मानवर मुख्यमंत्री ठार् संवेदनशीलता सहनशीलता विकास कर चिंताधारा तांकरी व्यक्तित्व तांकरी सफलता सबु किछि ठु मु किछि ना किछि शिक्षा लाभ बिल्कुल बिल्कुल सो भुजबल माछी किमिति थिला आपण करे पांच वर्ष मो पई भल थिला काहे ना मु जानिबे जानली जे ई पांच वर्ष जो कार्य करछि हमरो डाबगा मंडली बाज पई जोटा कि मत पंचायत निर्वाचन रे माने देखाइ दैथिले एवं आम पार्टी को विजय करैथिले चेयरमैन टू आरंभ कर जिला परिषद पर्यंत सीटू मुझे अनुमान करी जे डाबगांवासी मत आशीर्वाद एपर्त रखिंट जो कम कर विधानसभा निश्चित भाव में आम साकार रूप देचु एरियापाई
যা আবশ্যকতা লা অঞ্চলর আমি সমাধান করেছু এবং লোক বি তাহলে খুশি কি নির্বাচন পঞ্চায়েত নির্বাচন আমাকে বহুমত দিয়েছিল এবং মু আশা রাখছি মো কাম দেখি পুনর্বার মতো নির্বাচিত করবে এবং সেবার লগাইবে কিনা যেত সমস্যা লা যা ডিমান্ড করছেন আমি সমাধান করছু ওকে বিলকুল মো তিনজন বিধায়ক তিনোটি রাজনৈতিক দলর বর্তমান মো সহ রয়েছেন তিন প্রমুখ রাজনৈতিক দলর বিজেডি কংগ্রেস এবং বিজেপি উভয় তিনজন নিজ নিজ ক্ষেত্রে পারদর্শিতা লাভ করেছেন এবং কাম করেছেন এবং সমস্ত তাঙ্ক অঞ্চলের বহুত না রয়েছে আগুক মধ্যে সমস্ত আশা করছেন সেইভাবে ভাবে সে আসবে কাম করবে কিন্তু বর্তমান আলোচনা এয়াকু আসবি যে বড় কথা এয়া হচ্ছে যে সবুবে ইয়ে গোটে অভিযোগ হয়ে আসলা এবং মু মধ্যে হৃদবোধ করেছি এই মঞ্চে এটি বসি ପଞ୍ଚଦଶ ବିଧାନସଭା ଆଉ ଗୋଟିଏ କଥା ଲେଖିଦେଇଗଲା ଯେ ଗୃହ ଠିକ୍ସେ ଚାଲିପାରିଲା ନାହିଁ, ସମୟ ବହୁତ ଅପେକ୍ଷା କରାଗଲା। ତ ରବି ନାୟକ, ମୋ ସହିତ ଏକମତ ଆପଣ? ନାଇଁ, ଏଇ ଆପଣଙ୍କ ସହିତ ନାହିଁ, ଏଇଟା ସମସ୍ତେ ଏଇ ବିଷୟକୁ ହୃଦବୋଧ କରିଛନ୍ତି ଯେ ଗୃହ ଚାଲିବା ଏବଂ ବିଧାନସଭା କି ପାର୍ଲାମେଣ୍ଟ ହେଉ, ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଭିତରେ ମୁଁ ବିଗତ ଦିନରେ ବି ବିଧାୟକ ଥିଲି, ଆଉ ମୋର ବି ଅନୁଭବ ଦୃଷ୍ଟିରୁ ମୋର ଅଭିଜ୍ଞତା ଦୃଷ୍ଟିରୁ ଯେ ଗୃହ ଯଦି ଠିକ୍ ଭାବରେ ଚାଲିବ ତାହେଲେ ଓଡ଼ିଶାର ଏବଂ ଜନତାଙ୍କର ଲାଭ ହେବ। ସେଇ ଦୃଷ୍ଟିରୁ ଗୃହ ଚାଲିବା ଅବ୍ୟବସ୍ଥା ଏ ପ୍ରକାର ଥିଲା। ଏଥର ବାଚସ୍ପତି ଟିକିଏ ତାଙ୍କର ଯେଉଁ ପ୍ରକାର ତାଙ୍କ ନିରପେକ୍ଷ ମତ ରହିବା କଥା, ସେ ମତରେ ଟିକିଏ ମୁଁ ତାଙ୍କ ସହିତ ସହମତ ହେବି ନାହିଁ। ବାଚସ୍ପତି ପକ୍ଷ ପ୍ରାର୍ଥିତା କରିଛନ୍ତି ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଉଛି ଗୃହର ନେତାଙ୍କର ବି ବହୁତ ବଡ଼ ଗୁରୁଦାୟିତ୍ୱ ରହୁଛି, କାରଣ 19 ବର୍ଷ ଶାସନ କଲା ଭିତରେ ଆବସୋଲ୍ୟୁଟ୍ ମେଜରିଟି ଅଛି। ତ ହାଉସ୍ ଚାଲିଲେ ଲୋକମାନେ ଜାଣିପାରିବେ, ଯେଉଁ ଅନକନସିୟସନେସ୍ ଅଛି ମାନେ ନିର୍ବାଚନ କି ଆପଣଙ୍କର ବିଧାନସଭା କି ବିଭିନ୍ନ ବିଷୟକୁ ଲୋକମାନେ ଅପେକ୍ଷା କରିଥାନ୍ତି ଯେ ବିଧାନସଭା ଚାଲିବା ସମୟରେ ପ୍ରକୃତରେ ଆଲୋଚନା ହେଲେ ଆମେ କିଛିଟା ବିଷୟ ଜାଣିପାରିବୁ, କିନ୍ତୁ ସେଇ ବିଷୟରେ ଲୋକ ଜାଣିବାରେ ସମସ୍ୟା ସୃଷ୍ଟି ହେଇଛି। ମୁଁ ଏଇଥିପାଇଁ କହିବି, ଏଇ ଯୁକ୍ତି ଯେଉଁ ମୁଁ ରଖିଲି, ଆମେ ବହୁତ ଗୁଡ଼ିଏ ପ୍ରଶ୍ନ କରିଛୁ, ଆଉ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଯେତେବେଳେ ଆସୁଛି ସେ ଉତ୍ତର ଗୁଡ଼ାକ ଭୁଲ ଦେଉଛନ୍ତି। ଆଉ ଏଥର ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ଆଡଜଣ୍ଟମେଣ୍ଟ ମୋସନ ରଖୁଛୁ, ଆଡଜଣ୍ଟମେଣ୍ଟ ମୋସନର ଯେଉଁ ଉତ୍ତର ରଖୁଛନ୍ତି, ବିଗତ ଦିନରେ ସେଇଟା ନଥିଲା। ବିଗତ ଦିନରେ ଅନୁଭବ ଅନୁଭୂତିକୁ ଆଧାର କରିକି ଯେଉଁଭଳି ଢଙ୍ଗରେ ପବିତ୍ର ଗୃହ ଚାଲିବା କଥା ଠିକ୍ ସେଇ ଢଙ୍ଗରେ ଚାଲି ନାହିଁ, ସରକାରୀ ଦଳ ଏହାର ଫାଇଦା ନେଇଛି, ବାଚସ୍ପତି ପକ୍ଷପାତିତା କରିଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଯେ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି ଏବଂ ଯେଭଳି ଭାବେ ରବି ନାୟକ କହିଲେ ଯେ ଠିକ୍ ରୂପେ ଯେଭଳି ଗୃହ ଚାଲିବା କଥା ସେଭଳି ଚାଲିପାରିଲା ନାହିଁ, ବାଚସ୍ପତି ପକ୍ଷପାତିତା କଲେ ଏବଂ ଏହାର ସବୁଯାକ ଫାଇଦା ଆପଣ ନେଇଗଲେ। ମୁଁ ଭାବୁଛି ଯଦି ଗୃହରେ କିଏ ସବୁଠାରୁ ଅଧିକ ସୁଯୋଗ ପାଇଥିବ ତାଙ୍କର କଥା କହିବା ପାଇଁ, ବିରୋଧୀ ଦଳ ନେତା ମାନେ ନରସିଂହ ମିଶ୍ର ପରେ ଯଦି କାହାର 2 ନମ୍ବରରେ କିଏ ଥିବ ସେଇଟା ହେଲେ ରବି ନାୟକ। ଆଉ ତଥାପି ସେ କହୁଛନ୍ତି ପକ୍ଷପାତିତା କରାଗଲା। ତୃତୀୟତଃ ବହୁତ ଲୋକଙ୍କୁ ସମ୍ମାନିତ ବି କରାଗଲା ଏଇ ବିଧାନସଭା ସମୟରେ, ଶ୍ରେଷ୍ଠ ବିଧାୟକ ହିସାବରେ ମୋତେ ବି ସମ୍ମାନିତ କରାଗଲା। ମୁଁ ବହୁତ ଆଜି ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରୁଛି କି ମୋତେ ବିଧାନସଭା ମୋର ଯାହା ପାଉଥିଲି ତାଠୁ ଅଧିକ ସମ୍ମାନ ଦେଲା। ତା ସହିତ ଶିଖିବାକୁ ବହୁତ ମିଳିଲା, ବିଧାନସଭା ବହୁତ ଭଲ ଭାବରେ ଚାଲିଲା। ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଦେଖନ୍ତୁ, ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଥାଏ ବିଧାନସଭାରୁ, ବଜେଟ୍ ସେଇଠି, ବ୍ୟବରାଦ ସେଇଠି ପାରିତ ହୋଇଥାଏ, ସେଇଠି ଚର୍ଚ୍ଚା ବିଚାର ବିମର୍ଶ କରାଯାଇଥାଏ କ'ଣ କରାଗଲେ ଓଡ଼ିଶା ଆଗକୁ ବଢ଼ିବ। ଆଉ ଆଜି କୃଷି କର୍ମଣ ଆୱାର୍ଡ଼ ମିଳିଛି, ଆଜି ରୁରାଲ୍ ଡେଭଲପମେଣ୍ଟ ଆୱାର୍ଡ଼ ମିଳିଛି, ଆଜି IMR MMR ହ୍ରାସରେ ଆୱାର୍ଡ଼ ମିଳିଛି, ଆଜି ଏଗ୍ରିକଲଚରାଲ ପ୍ରଡକ୍ସନ୍ ଏବଂ ଡେଭଲପମେଣ୍ଟରେ ଇଷ୍ଟର୍ନ ଜୋନ୍ରେ ଆମ କଳାହାଣ୍ଡି ଭଳି ଜିଲ୍ଲା ପ୍ରଥମ ସ୍ଥାନ ପାଇଛି, ଆଜି ସ୍ମାର୍ଟ ସିଟିରେ ଭୁବନେଶ୍ୱର ସ୍ଥାନ ପାଇଛି। ସବୁ କ୍ଷେତ୍ରରେ ତାଙ୍କର ହିଁ ସରକାର ଆଜି ସମ୍ମାନିତ କରିଛି ଓଡ଼ିଶା ସରକାରଙ୍କୁ। ଏଇଠି ରହିକି ବିଧାୟକମାନେ କିଛି ଭଲ ହେଲାନି କୁହନ୍ତି, କିନ୍ତୁ ତାଙ୍କରି ସରକାର କେନ୍ଦ୍ରରେ ଥାଇକି ଯେତେବେଳେ ପ୍ରାଇଜ୍ ଆୱାର୍ଡ଼ ଦିଏ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଆୱାର୍ଡ଼ ଦେଇଛନ୍ତି। ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ। ତ ମୁଁ କହିବି ଯଦି ବିଧାନସଭା ସଫଳ ହେଇନଥାନ୍ତା ଏଇ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି। ଆପଣଙ୍କ କଥା ଠିକ୍ଠାକ୍ ଚାଲିଛି, ସବୁକିଛି ଠିକ୍ଠାକ୍ ଠିକ୍ଠାକ୍ ମୁଁ କହିବିନି, ମୁଁ ଖାଲି ଗୋଟେ ଶେଷରେ ଗୋଟେ ଖାଲି କଥା କହିବି କି ପ୍ରତ୍ୟେକ ବିଧାନସଭାରେ ଯେଉଁମାନେ ଆସିଥାନ୍ତି ସେମାନେ ତାଙ୍କର ପ୍ରୟାସ କରିଥାନ୍ତି,
ମୁଁ ଆଜି ବି ବିରୋଧୀଙ୍କୁ କାଠଗଡ଼ାରେ ଠିଆ କରିବିନି। ସେମାନେ ତାଙ୍କରି ଦଳକୁ ତାଙ୍କରି ଉଦ୍ଦେଶ୍ୟକୁ ପ୍ରଣୟିତ କରିବା ପାଇଁ ତାଙ୍କରି ପ୍ରୟାସ କରିଥିଲେ। ଶାସକ ଦଳ ଆମେ କିଭଳି ଭାବରେ ଓଡ଼ିଶାର ବିକାଶ ପଥକୁ ଆଗେଇ ନେବୁ ସେଥିପାଇଁ ପ୍ରୟାସ କରିବୁ। ବିରୋଧୀଙ୍କୁ ହିଁ ଧନ୍ୟବାଦ ଦେଉଛି, ତାଙ୍କର ସହଯୋଗ ଥିଲା। ଭୁଜବଳ ମାଝୀ, ଆପଣ ସନ୍ତୁଷ୍ଟ ଯେତିକି ସମୟ ବିଧାନସଭା ଚାଲିବା କଥା ଚାଲିପାରିଛି? ଅନେକ ସମୟରେ ତ ଲୋକେ ବର୍ତ୍ତମାନ ଏହା ଚର୍ଚ୍ଚା କରୁଛନ୍ତି, ପଞ୍ଚଦଶ ବିଧାନସଭାକୁ ହୋହାଲା ହଟ୍ଟଗୋଳ ପାଇଁ ହିଁ ମନେ ରଖିବେ। ନିଶ୍ଚିତ ଭାବରେ ଏଇ ପାଞ୍ଚ ବର୍ଷ ବିଧାନସଭାରେ ମୋତେ 15-20 ବର୍ଷ ହେଇଗଲା ଆମର ରାଜନୀତିରେ। ପ୍ରଥମ ବିଧାୟକ 2000 ହେଇଥିଲି, 2000 ସେଭଳିଆ ନଥିଲା, 9-14 ସେମିତି ନଥିଲା। କିନ୍ତୁ ଏଇ ପାଞ୍ଚ ବର୍ଷଟା ଏଭଳିଆ ଥିଲା ଯେ ସରକାରୀ ଦଳ ସବୁବେଳେ ଚାହୁଁଥିଲେ ଗୃହ ନ ଚାଲୁ। କ'ଣ ପାଇଁ ସେଟା? ଏତେ ସମସ୍ୟା ଥିଲା ଯେ ସମସ୍ୟା ସମାଧାନ କରିବା ବିରୋଧୀ ଦଳ ବିଧାନସଭାରୁ କହୁଥିଲୁ ଆମେ, ସମସ୍ୟା ସମାଧାନ ହେଉନଥିଲା। ସେଥିପାଇଁ ସବୁବେଳେ ବିଧାନସଭାକୁ ବନ୍ଦ କରିଦେଉଥିଲେ, ଅଧାରୁ ବନ୍ଦ କରି ପଳାଉଥିଲେ। ଏଇଟା ପ୍ରଥମ କଥା। ଆମର ଡିମାଣ୍ଡ ଥିଲା ଯେ ଆବଶ୍ୟକତା କୌଣସି ଲୋକମାନଙ୍କର ତାକୁ ସମସ୍ୟା ସମାଧାନ କର, କିନ୍ତୁ ତାକୁ କରନ୍ତି ନାହିଁ, ଉତ୍ତର ଅନୁବାଡ଼ି ଦିଅନ୍ତି। ଆମେ ସବୁବେଳେ କହି ଆସୁଥିଲୁ ଯେ ଆମର ଓଡ଼ିଶା ହେଉଛି କୃଷି ପ୍ରବଣ ରାଜ୍ୟ, ଏହି ଜିଲ୍ଲାରେ ଏହି ରାଜ୍ୟରେ କୃଷକ ବେଶୀ ରୁହନ୍ତି, ତାଙ୍କ ସମସ୍ୟା ବହୁତ ଅଛି, ତାଙ୍କ ସମସ୍ୟା ସମାଧାନ କରାଯାଉ, ଅନେକ ପ୍ରସ୍ତାବ ବି ଦେଇଛୁ ଆମେ, କିନ୍ତୁ ପ୍ରସ୍ତାବକୁ ଗ୍ରହଣ କରନ୍ତି ନାହିଁ ଏବଂ ମନମାନି କରନ୍ତି ସରକାର, ତାଙ୍କ ଇଚ୍ଛା ହେଲେ କରନ୍ତି ନହେଲେ ନାହିଁ। ଯେଉଁଥିପାଇଁ କି ଗୋଟେ ସରକାର ଯଦି ବହୁ ସଂଖ୍ୟା ମାନେ ବିଧାୟକ ହୁଅନ୍ତି ତା ମନମାନି କରନ୍ତି, ଇଏ ମାନେ ବହୁ ସଂଖ୍ୟାରେ ତାଙ୍କର ବିଧାୟକ ଅଛନ୍ତି ସେଥିପାଇଁ ମନମାନି କରନ୍ତି। ଆପଣ ଜାଣିଥିବେ ଯେ ଆମ ଡକାୟତ 20 ମାନେ ବିଧାନସଭା ବସା ପାଇଁ 12 କରି ମାନେ ବନ୍ଦ କରି ପଳାନ୍ତି, ଆମ ନାଚାର ସେତେବେଳେ। କେତେ ଗୁଡ଼ିଏ ବି ପଞ୍ଚଦଶ ବିଧାନସଭାର ଯେତେ ଗୁଡ଼ିଏ ଅଧିବେଶନ ହୋଇଛି ସବୁଯାକ ଏ ଅଭିଯୋଗ ବାରମ୍ବାର ଆସେ ଯେ କାହିଁକି ଆଗରୁ ଟିକେ ସାରି ଦିଆଗଲା, ଆହୁରି ଥିଲା ସମୟ, ଆହୁରି କିଛି ଦିନ ବାକି ଥିଲା, କିନ୍ତୁ କାହିଁକି ପୂର୍ଣ୍ଣ ରୂପେ ଅଧିବେଶନ ଶେଷ ହେଲା ନାହିଁ। ଏବଂ ଏହା ସହିତ ଏକ ଅଭିଯୋଗ ମଧ୍ୟ ଆସେ ଯେ ବିଧାନସଭାରେ ଆଉ ସେ ଯେ ହେଲ୍ଦି ଡିବେଟ୍ ଆଉ ହେଉନାହିଁ, ଯେ କୌଣସି ପ୍ରସଙ୍ଗରେ ବି ଆଲୋଚନା ହେଉ ସେଭଳି ଗୋଟେ ଆଲୋଚନା ହେଉନାହିଁ ଯେ ତା'ର ଗୋଟେ ନିଷ୍କର୍ଷ ବାହାରିବ। ତିନି ଜଣଙ୍କୁ ଏ ପ୍ରଶ୍ନ ରହିବ। କ୍ୟାପ୍ଟେନ୍ ମିଶ୍ରା, ପ୍ରଥମେ ଆପଣ କୁହନ୍ତୁ ଯେ ଏଭଳି ଗୋଟେ ଇସ୍ୟୁ କୁହନ୍ତୁ ଯେଉଁ ଇସ୍ୟୁକୁ ଟେକ୍ କରାଯାଇଛି ବିଧାନସଭାରେ ଏବଂ ସମାଧାନ ହେଇକି ଛଡ଼ାଯାଇଛି। ଦେଖନ୍ତୁ, ଅନେକ ବିଷୟ ଚର୍ଚ୍ଚା ହେଇଛି, ମୁଁ କହିବି ପେସା ଆକ୍ଟ ବାବଦରେ ଚର୍ଚ୍ଚା ହେଇଛି, ଯେଉଁଟା ଆମେ କିଛି ବାଟ ସେଥିରେ ଆଗେଇଛୁ। ଆପଣ ଯଦି ଦେଖିବେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, ତାଙ୍କ ପାଇଁ ଚର୍ଚ୍ଚା ହେଇଛି, ଝିଅମାନଙ୍କ ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ନାପକିନ୍ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବେ ତା ବିଷୟରେ ଚର୍ଚ୍ଚା ହେଇଛି। ମୁଁ ଆପଣଙ୍କୁ ପ୍ରାଇଭେଟ୍ ମେମ୍ବର ବିଲ୍ ରାଜା ସ୍ୱାଇଁ ଭାଇ ଆଣିଛନ୍ତି, ମାନ୍ୟବର ବିଧାୟକ ଆଠଗଡ଼, ତା ଭିତରେ କିଭଳି ଭାବରେ ମଦ ମୁକ୍ତ ହେଇପାରିବ ସେ ଦିଗରେ ଚର୍ଚ୍ଚା ହେଇଛି। ସ୍ୱୀକାର କରିବେ ଆପଣ ଯେତେବେଳେ ବି ନିର୍ବାଚିତ ହୋଇନଥିଲେ ଏବଂ ଯେବେ ବି ଡିବେଟ୍ ଶୁଣୁଥିଲେ ବର୍ତ୍ତମାନର ଡିବେଟ୍ ଏବଂ ସେତେବେଳର ଡିବେଟ୍ ବିଧାନସଭା ଗୃହରେ ନିହାତି ରୂପେ ବହୁତ ଫରକ। ଦେଖନ୍ତୁ, ମୁଁ ଗୋଟିଏ କଥା ସେତେବେଳେ ମଝିରେ କହିଥିଲି, ମୁଁ ବି ୱେଲ୍କୁ ଥରୁଟେ ଓହ୍ଲେଇଛି, ତାପରେ ଆପଣଙ୍କ ଟିଭି ସାମ୍ନାରେ ମୁଁ ପ୍ରତିଜ୍ଞା କରିଥିଲି କି ମୁଁ କୌଣସି ଅଗଣତାନ୍ତ୍ରିକ କାର୍ଯ୍ୟ ବିଧାନସଭାରେ କରିବି ନାହିଁ, ମୁଁ ତା ସେହି ପରଠୁ କେବେ ବି ୱେଲ୍କୁ ଓହ୍ଲେଇନି। ମୁଁ ଗୋଟିଏ କଥା କହିବି କି ପୂର୍ବରୁ ଯେଉଁ ବିଧାନସଭା ଯାହା ବି ମୁଁ ଦେଖିଛି, ବିଧାନସଭା ହଉ ପାର୍ଲାମେଣ୍ଟ ହଉ, ଯେଉଁ ଭାଷାର ଶାଳୀନତା ଥିଲା, ଯେଉଁଟା ବିପକ୍ଷ ପ୍ରତିପକ୍ଷକୁ ଏଭଳିଆ କହିବାକୁ ଚାହୁଁଥିଲେ, ସେଗୁଡ଼ାକରେ ଶାଳୀନତା ଆଉ ସଂଯମତା ଥିଲା। ଆଜି ସେଇଟା ଧୀରେ ଧୀରେ ହ୍ରାସ ପାଇବାକୁ ଯାଇଛି, ଆଉ ମୁଁ ଭାବୁଛି କି ଏଇଥିରେ ବହୁତ ବଡ଼ ହାତ କେନ୍ଦ୍ର ସରକାରର ଅଛି। ଭାରତୀୟ ଜନତା ପାର୍ଟିର ଶାସନର ସମୟରେ ଯେଉଁଭଳି ଭାବରେ ଭାଷାର ବ୍ୟବହାର ଦେଶର ପ୍ରଧାନମନ୍ତ୍ରୀ କଲେ, କ୍ୟାପ୍ଟେନ୍ ମିଶ୍ର ଆପଣ ଏଇ ମଞ୍ଚରେ ହିଁ କହିଥିଲେ ଯେ ଆପଣ ଯିବେ ନାହିଁ, ସେଭଳି କୌଣସି କାମ କରିବେ ନାହିଁ ପବିତ୍ର ଗୃହରେ, ଆମେ ସାଧୁବାଦ ଜଣାଉଛୁ ଆପଣଙ୍କୁ, ଆପଣ ସେଭଳି କିଛି କରିନାହାନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ଉଠାଇଲେ ସେଭଳି କାହିଁକି କଥା କୁହାଯାଉଛି, ଅଶାଳୀନ ଭାବରେ କାହିଁକି ସେଭଳି ଭାଷା ପ୍ରୟୋଗ କରାଯାଉଛି, ତ ରବି ନାୟକ ନିହାତି ରୂପେ ଏହାର ଉତ୍ତର ରଖିବେ। ଅଶାଳୀନ ବକ୍ତବ୍ୟ ଗୃହରେ କୁହାଯାଏ ନାହିଁ, ଯଦି ବି କେହି ଯଦି ସେଇଟାକୁ ଉଲ୍ଲେଖ କଲା ତାହେଲେ ତାକୁ ସ୍ପିକର ଡିରେକ୍ସନ୍ ଦିଅନ୍ତି ଯେ ତାକୁ ଡିଲିଟ୍ କରିବା ପାଇଁ ଡିରେକ୍ସନ୍ ଦିଅନ୍ତି। ତ ଏଠାରେ ଆଉ ଗୋଟେ ବିଷୟ ଅଛି, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୁଁ ଆପଣଙ୍କୁ ତା'ର ବିଗତ ଦିନର ସଂଜ୍ଞା ଭିତରେ ଆପଣଙ୍କର ଏଠିକାର ବ୍ୟବସ୍ଥା ଥିଲା ଯେ ଓଡ଼ିଶାର ଯେଉଁ ବିଧାନସଭା ଚାଲିବ ବର୍ଷକୁ 60 ଚାଲିବ, 60 ସରକାର ଗୋଟେ ବ୍ୟବସ୍ଥା କଲେ ଯେ 45 ଜାଣିବ, ସେ ଗୋଟେ ଏମେଣ୍ଡମେଣ୍ଟ ଆଣିଲେ, ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ବିଷୟ ଆପଣଙ୍କର ଅନୁଭବରୁ କହିଛନ୍ତି, ଆପଣ ବିଗତ ଦିନର କଥା କହୁଛନ୍ତି, ବିଗତ ସରକାରଙ୍କର କଥା କହୁଛନ୍ତି, ମୁଁ ବି 2000-2004 ଯେତେବେଳେ ଚେୟାର ପର୍ଯ୍ୟନ୍ତ ମୁଁ ବିଧାୟକ ଥିଲି, ସକାଳ 8 ଚାଲୁଥିଲା,
ଏଇ ସରକାର ଥିଲା, ଏଲାଏନ୍ସର ସରକାର ଥିଲା। ଓକେ। ଆଉ ସେଇ ସମୟରେ ସକାଳୁ 8ଟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଏ ସରକାର ଆସିଲା ପରେ ଏ ପଞ୍ଚଦଶ ବିଧାନସଭାରେ ଯେଉଁ ସରକାର ଅଛନ୍ତି ସେ ସରକାର ତାକୁ 7:30 ପର୍ଯ୍ୟନ୍ତ ହିଁ ଚଳିବ। ବିଲକୁଲ, ଆପଣ ଆପଣଙ୍କ ସିଧାସଳଖ ଅଭିଯୋଗ ସରକାର ଆଡ଼କୁ। ସମୟ କମ ଅଛି ତ ଭୁଜବଳ ମାଝି କହିବେ ଯେ ବର୍ତ୍ତମାନ ଯେତେ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟରେ ରହିଛି ଖୁବ କମ ସମୟ ଭିତରେ କହିବେ, ସବୁଠୁ ଆଲୋଚନା ହେଇପାରିଛି ଆପଣ ଖୁସି ତାକୁ ନେଇକି? ଯେତେ ଗୁଡ଼ିଏ ଆଲୋଚନା କରିଛୁ ଆମେ ବିଧାନସଭାରେ, ଯେଉଁଟାକି ପେସା ଲ କଥା କହୁଥିଲେ, ପେସା ଲ ପାଇଁ ଏଇଟା ଆଇନ ପ୍ରଣୟନ କରିବା ପାଇଁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, କିନ୍ତୁ ତାକୁ ରୁଲ ଫ୍ରେମ୍ କରିପାରିଲେ ସରକାର। ଓକେ। ପୂର୍ଣ୍ଣାଙ୍ଗ ହେଇ ନାଇଁ, ଅଧୁରା ମାନେ ଯେକୌଣସି କାମ କରୁଛନ୍ତି ଅଧୁରା ରହିଯାଉଛି। ବିଲକୁଲ। ସେଥିପାଇଁ ବିରୋଧୀ ଦଳ ଡିମାଣ୍ଡ କରୁଛୁ ବେଳେ ଯେଉଁଟା କରିବା ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବା। ଆମେ କେତେଟା ବିଲ୍ ବି ପାସ୍ କରୁଛୁ, ଆମେ ଲ୍ୟାଣ୍ଡ ଗ୍ରାବିଙ୍ଗ ବିଲ୍ ମାନେ ପାସ୍ କଲୁ ଆମେ, ସେଇଟା ବି ମାନେ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ, ହାଇକୋର୍ଟରେ ମାନେ କାଟ ଖାଇଲା ବୋଲେ ଆମେ ବିଧାନସଭାରେ ବି କହିଥିଲୁ ଆମେ ଏଇଟା ମାନେ ଭୁଲ କରୁଛୁ ଏଇଟା, ସେଥିପାଇଁ ଆମେ ପରାମର୍ଶ ଦେଉ ଏବଂ ତାକୁ କେମିତି ମାନେ ସୁଧାର ଯିବ ତମେ ବ୍ୟବସ୍ଥା କରୁ, କିନ୍ତୁ ସରକାର ଶୁଣନ୍ତି ନାହିଁ। ଆମେ ତାଙ୍କର ସଂଖ୍ୟା ଗୋଟେ ଦୁଃଖ ରହିଲା, କ୍ଷମା କରିବେ, ଗୋଟେ ଆଲୋଚନା ସାରିବାକୁ ଚାହୁଁଛି। ମୋର ମଧ୍ୟ ପଞ୍ଚଦଶ ବିଧାନସଭା ଭଳି ଆଜି 9 PM ପ୍ରାଇମ୍ ଟାଇମ୍ ବିତର୍କର ସମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଆପଣ ଆସିଲେ, କ୍ୟାପ୍ଟେନ୍ ମିଶ୍ର ସହିତ ରବିନାୟକ ସହିତ ଭୁଜବଳ ମାଝି ଆଲୋଚନା କଲେ, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। ବର୍ତ୍ତମାନ ସମୟ ହେଉଛି 9 PM ପ୍ରାଇମ୍ ଟାଇମ୍ ବିତର୍କକୁ ଏଇଟ୍ ରଖୁଛୁ ଯେ ଏ ଆଶା ସହିତ ରହିବୁ ଯେ ପଞ୍ଚଦଶ ବିଧାନସଭା ଯେଭଳି ଭାବେ କିଛି ଅପବାଦ ମୁଣ୍ଡେଇଛି, ଯେ 16 ବିଧାନସଭା ଯେଭଳି ଆଗକୁ ସେଭଳି ନ ହୁଏ। ନମସ୍କାର।